ନମସ୍କାର, ଜୟ ଜଗନ୍ନାଥ। କେବେ ଆପଣ ଭାବିଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମିନିମମ୍ ବାଲାନ୍ସଟି ଥାଏ, କାହିଁକି କଟିଯାଏ? ଆପଣଙ୍କ ଆକାଉଣ୍ଟରେ ସପୋଜ୍ 5000 ଅଛି। ସେଇଥିରୁ ଆପଣଙ୍କର ଅତି ଏମର୍ଜେନ୍ସିରେ ଆପଣ 500 ଟିକେଟି ନେଇ ଆସିଲେ ଆଉ ସେଇଥିରୁ ଦେଖିବେ କିଛି କଟି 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 ପୁରା ଆପଣଙ୍କ ରାଶି, ମାନେ ଅର୍ଥ ରାଶି ହିଁ କମିଯାଏ। କାହିଁକି ଜାଣିଛନ୍ତି? ଏଇଥିରେ ଆପଣଙ୍କୁ ଯେଉଁ ବ୍ୟାଙ୍କ, ସେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହଉ କି ପ୍ରାଇଭେଟ୍ ବ୍ୟାଙ୍କ ହଉ, ଆପଣଙ୍କୁ ଦେଖାନ୍ତି, ନାଇଁ, ଆପଣଙ୍କର ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। ଏଇ 2-3 ବର୍ଷ ଭିତରେ 8000 କରୋଡ଼ ଟଙ୍କାରୁ ଅଧିକ ନେଇସାରିଛନ୍ତି। ଆପଣ କେବେ ଭାବିନଥିବେ। ଜାଣିଛନ୍ତି, ମାନେ ଏମିତି ଏମିତି ଆପଣଙ୍କୁ ପୁରା କଥା କହିବେ, ଶୁଣିବେ, ନାହିଁ, ଏଇଟା ଇଣ୍ଟରେଷ୍ଟ ଲାଗିଲା, ସେଇଟା ଇଣ୍ଟରେଷ୍ଟ ଲାଗିଲା। କିନ୍ତୁ ଆପଣମାନେ କେବେ ଭାବିବେନି କି ଜାଣିବେନି, ହଁ, ନେଉଛନ୍ତି ତ ଆଉ। କିନ୍ତୁ ସେଇ ପଇସାରେ ଆଜ୍ଞା, କେତେ ଗରିବ ଲୋକ କଷ୍ଟ କରିକି ସେ 5000 ଟଙ୍କା ସଞ୍ଚୟ କରି ରଖନ୍ତି। 300 ଟଙ୍କା ଦିନ ମଜୁରିଆ ପାଖରୁ ବି ସେମାନେ ପଇସା ଲୁଟୁଛନ୍ତି। ଭାବନ୍ତୁ। ତାପରେ ଆମେ କହିବା, ତାପରେ ଆପଣମାନେ, ଆମେ ତ କହିବା ବିଶ୍ୱଗୁରୁ କି ଆମେ ସରକାର ଭଲ, ବିଜେପି ସରକାର ଭଲ, ବିଜେପି ସରକାର ଭଲ କି କଂଗ୍ରେସ ଭଲ। ଆଜ୍ଞା, ଆପଣଙ୍କର ଛୋଟିଆ ଭୁଲ ପାଇଁ କେତେ ପଇସା ଯାଉଛି ଭାବନ୍ତୁ। ଆପଣଙ୍କୁ ସେଇଟା ଦେଖାଯାଉନି। ଆପଣମାନେ ସେଇ ଭୁଲଟା ବାରମ୍ବାର ବାରମ୍ବାର କରୁଛନ୍ତି। କେମିତି? କିଛିଟା ପଇସା ଆଉ ଚିକେନ୍ ଝୋଳ ଆଉ ପାଇଁ ବୋଲିକି ତାଙ୍କ ପଛରେ ରାଲିରେ ବୁଲୁଛନ୍ତି। ତାଙ୍କ ପୁଅ ଝିଅ ଆମେରିକା, ଲଣ୍ଡନ, ଆହୁରି ବଡ଼ ବଡ଼ କଣ୍ଟ୍ରିରେ ପାଠ ପଢ଼ୁଛନ୍ତି। ଆପଣଙ୍କର ପୁଅ ଝିଅ କେଉଁଠି ପଢ଼ୁଛନ୍ତି? ଗାଁ ସ୍କୁଲରେ, ଯେଉଁ ସ୍କୁଲରେ ଶିକ୍ଷକ ଅଭାବ, ମଧ୍ୟାହ୍ନ ଭୋଜନ, ମିଡ୍ ଡେ ମିଲ୍ ଠିକ୍ ସେ ମିଳୁନି, ସ୍କୁଲ ଘର ଠିକ୍ ନାହିଁ, ଭଙ୍ଗା କାନ୍ଥ, ୟୁନିଫର୍ମ ମିଳୁନି, ଜୋତା ମିଳୁନି, ବହି ଖାତା ମିଳୁନି। ଭାବନ୍ତୁ, ଥରେ ଭାବନ୍ତୁ, ଆପଣ କେତେ ବୋକା। ଆପଣ କ'ଣ, ଆମେ ବି ନା, ସେ ଭିତରେ ମୁଁ ବି ଅଛି ନା। ମୁଁ କ'ଣ ଅଲଗା କି? ତ ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଭାବନ୍ତୁ, ଆପଣ କାହାକୁ ଭୋଟ ଦେବେ? ମୁଁ କହୁନି ବିଜେପିକି ଦିଅ, ବିଜେଡ଼ିକି ଦିଅ କି କଂଗ୍ରେସକୁ ଦିଅ। ଯିଏ ଆପଣଙ୍କ ପାଇଁ ଭଲ କାମ କରିବ, ସେ ଯିଏ ବି ଏଟସେଟ୍ରା ଏଟସେଟ୍ରା, ଯିଏ ଭଲ କାମ କରିବ ତାକୁ ଚୟନ କରନ୍ତୁ, ଯେମିତିକି ଆପଣଙ୍କ ଭବିଷ୍ୟତ ଆଗକୁ ବଢ଼ିପାରେ। ଆଉ ମାନେ ପ୍ରାଇଭେଟ୍ ବ୍ୟାଙ୍କ 4000 କୋଟି ଟଙ୍କା ନେଇସାରିଛି। ବୁଝିପାରୁଛନ୍ତି ତ? କେଉଁ ପ୍ରାଇଭେଟ୍ ବ୍ୟାଙ୍କ? ଆପଣଙ୍କ ଯେଉଁ ମିନିମମ୍ ବାଲାନ୍ସ ଥାଏ, 100, 100, 100, 100 କି 50, 50, 50 କି 500, 500 କୋଟି କୋଟି ସବୁ ନେଇଯାଆନ୍ତି। ଆପଣ କେବେ ଭାବନ୍ତୁ, ଏ କାହିଁକି ନେଉଛନ୍ତି? ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ କେଉଁ ପାର୍ଟିର ନୁହଁ ତ ମୁଁ କାହାକୁ ଡରେନି। ଯଦି ମୋତେ ଫାଶୀ ହେଇଗଲେ ବି ମୁଁ ଖୁସି ଖୁସିରେ ରାଜି ହେଇଯିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳମଣି, ଜୟ ହିନ୍ଦ।